ଓଡ଼ିଶାର ପୁରା ପଦୀ ପର୍ଯ୍ୟନ୍ତ ପହଞ୍ଚାଇବାର ଆମର ଉଦ୍ୟମ ନାରୀ ପ୍ରତ୍ୟେକ ନାରୀର କାହାଣୀକୁ ପହଞ୍ଚାଇବା। ସେଇଟା ଗୋଟେ ବ୍ରାଣ୍ଡ ରିଫ୍ରେସିଂ ଜି ସାର୍ଥକର ହେଉଛି। ତ ଯେଉଁ ବ୍ରାଣ୍ଡର କନସେପ୍ଚୁଆଲାଇଜେସନ୍ ଯେଉଁ ହେଇଛି, ଯେଉଁ କନସେପ୍ଟକୁ ନେଇକି କରାଯାଇଛି, ଯେଉଁଠିକି ନୀଳଚକ୍ରଙ୍କୁ ସ୍ଥାନ ଦିଆଯାଇଛି, ସମ୍ବଲପୁରୀ ଶାଢ଼ୀର ପ୍ୟାଟର୍ଣ୍ଣକୁ ଦିଆଯାଇଛି, ବା ଆମର ଯେଉଁ ଶଙ୍ଖା ତାକୁ ବା କଟକର ତାରକସି କାମକୁ ନେଇକି ଆଜି କରାହେଇଛି। ତ ମୋତେ ଲାଗୁଛି ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଆଜି ତା'ର ଜି ସାର୍ଥକର ବ୍ରାଣ୍ଡ ରିଫ୍ରେସିଂ ହେଇଛି। ତା ସହିତ ଯେଉଁଟା ଟ୍ୟାଗ୍ଲାଇନ୍ ସେମାନଙ୍କୁ ଦିଆଯାଇଛି, ନୂଆ କାହାଣୀ ନୂଆ ରଙ୍ଗରେ ଅତୁଟ ସମ୍ପର୍କ ଆମ ସାଙ୍ଗରେ। ସୋ ନୂଆ କାହାଣୀ ନୂଆ ରଙ୍ଗରେ, ସୋ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ନିଶ୍ଚିତ ଭାବରେ ଆଗକୁ ପ୍ରତ୍ୟେକଟି କାହାଣୀ ଆସିବ। ତ ଓଡ଼ିଶାର ଦର୍ଶକମାନଙ୍କୁ ବି ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କ ବି ଅତୁଟ ରହିବ ହିଁ ରହିବ। ଯେତେବେଳେ ନିଜର କଳା ସଂସ୍କୃତିକୁ ଲୋକ ଦେଖିବେ, ତ ନିଶ୍ଚିତ ଭାବରେ ସେ ସମ୍ପର୍କ ବି ଆହୁରି ନିବିଡ଼ ହେବ। ସୋ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ରହିବ। ଆଉ ବାକି ରହିଲା, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ସେହି ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ହୃଦୟରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ପହିଲି ରଜ ବି, ସେଥିପାଇଁ ବି ଶୁଭେଚ୍ଛା ଆଉ ଅଭିନନ୍ଦନ। ନାଇଁ ଚାଲିଛି ସେମିତି ପାଇପ୍ଲାଇନ୍, ତେଣୁକରି ବହୁତ ଭଲ ପାଇବା ଦର୍ଶକମାନଙ୍କର ଲୋକମାନଙ୍କର ରହିଥିଲା, କେମିତି କହିବି କହ। ସୋ ଆଜି ବି ଅନେକ ଲୋକ ଡିମାଣ୍ଡ କରୁଛନ୍ତି ଯେ କେମିତି କହିବି କହ ପାର୍ଟ ଟୁ ଗୋଟେ ଆସିବା ପାଇଁ। ସେଇଟା ତ ମୁଁ କହିପାରୁନି କେମିତି କହିବି କହ ପାର୍ଟ ଟୁ, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଯେଉଁ ଯେଉଁ ନୂଆ କାହାଣୀ ଏବଂ ନୂଆ ରଙ୍ଗରେ ସେଥିରେ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ନିଶ୍ଚିତ ଭାବରେ ଆଗକୁ, ବହୁତ ଜଲ୍ଦି ତ କହିବିନି ବଟ୍ ଆସିବ ଆଗକୁ, ଏହା ତ ମୁଁ କହିବି। ମୁଁ ତ ଦାଦାଗିରି କହିବିନି, ମୁଁ କହିବି ପ୍ରତିଭାର ଦାଦାଗିରି। ଯାହା ପାଖରେ ପ୍ରତିଭା ଅଛି ସେ ହିଁ ମଞ୍ଚରେ ରାଜୁତି କରିବ, ତେଣୁକରି ପ୍ରତିଭାର ଦାଦାଗିରିର ବି ମେବି ସିଜନ୍ ଟୁ ଆସିପାରେ। ଆଉ ଆଇ ଏମ୍ ଏକ୍ସାଇଟେଡ୍, ଲାଇକ୍ ଆହୁରି କିଛି ପ୍ରତିଭାଙ୍କ ସାଙ୍ଗରେ, ଓଡ଼ିଶାର ପ୍ରତିଭାଙ୍କ ସାଙ୍ଗରେ ଆମର ଦେଖା ହେବ, ତାଙ୍କ ବିଷୟରେ ଆମେ ଜାଣିବା। ଆଉ ଯେଉଁଟା ଫାର୍ଷ୍ଟ ଚାପ୍ଟର ଯେଉଁଟା ଥିଲା ସିଜନ୍ ୱାନ୍ରେ, ସେମିତି ବହୁତ ଲୋକଙ୍କର ସାଙ୍ଗରେ ମୋର ସମ୍ପର୍କ ହେଲା, ଯେଉଁଥିରେ କି ତାଙ୍କ ଦୁଃଖ କାହାଣୀ, ତାଙ୍କ ସୁଖ କାହାଣୀ, ତାଙ୍କର ଇନ୍ସପିରେସନ୍ ଆମର ସମସ୍ତ ଦର୍ଶକଙ୍କୁ ବି ଇନ୍ସପାୟାର୍ ବହୁତ କରିଛି। ତ ମୋତେ ବହୁତ ଖୁସି ଲାଗିଲା ଯେ ଓଡ଼ିଶାରେ ଏମିତି ପ୍ରତିଭାମାନେ ଅନେକ ପରିମାଣରେ ଅଛନ୍ତି। ତ ଆଗକୁ ସିଜନ୍ରେ ବି ଆମେ ଦେଖିବା ଆହୁରି ଅନେକ ପ୍ରତିଭା ବି, ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଶୁଣିବା, ତାଙ୍କ ସମସ୍ତଙ୍କୁ ନମସ୍କାର। ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା, ଆଣ୍ଡ ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜି ସାର୍ଥକର ଆଜି ଲୋଗୋ, ନ୍ୟୁ ଲୋଗୋ ଲଞ୍ଚିଂ ଅଛି, ତାଙ୍କର ଟ୍ୟାଗ୍ଲାଇନ୍ ଆପଣମାନେ ଏବେ ଦେଖିଲେ ଯେ କେତେ ସୁନ୍ଦର ଭାବରେ, ଆଣ୍ଡ ଟ୍ୟାଗ୍ଲାଇନ୍ ବହୁତ ସୁନ୍ଦର ଅଛି, ନୂଆ କାହାଣୀ ନୂଆ ରଙ୍ଗରେ ଅତୁଟ ସମ୍ପର୍କ ଆମ ସାଙ୍ଗରେ, ଆଣ୍ଡ ଅଲ୍ ଇନ୍ ରେଡ଼୍। ସୋ ମୁଁ ଟିକେ ରେଡ଼୍ କମ୍ରେ ଅଛି, ଭାବୁଛି ଯେ ହଁ ଡେଫିନେଟଲି ଭଲ ଲାଗୁଥିବ। ଖାଇବା ଦଉଥିଲେ ତାଙ୍କୁ କହିଲି କି ଭାଇ ଟିକେ ଥୋଡ଼ା ସୁପ୍ତ ଲିଆ ନା, ସିଏ କହିଲେ ହଁ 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 ଆଣିଛି କହିକି ଗଲେ, ନେଇକି ଆସିଲା ବେଳକୁ ମାଛ ମୁଣ୍ଡ ଛେଚିକି ଆଣିକି ମତେ ଦେଲେ, ଏଇଟା କଣ ମୁଁ ତ ଖାଇଲି ଆଉ ଗୋଟେ, ଏବେ ଆଣିକି ଦଉଛ ଆଉ ଗୋଟେ, କହୁଥିଲେ ନାଇଁ ଏଇଟା ହିଁ ସୁପ୍ତ, ମୁଁ କହିଲି ନାଇଁ ନାଇଁ ମୁଁ ଯୋଉଟା ଖାଇଲି ସେଇଟା। ଫାର୍ଷ୍ଟ ତ କହିବି ସବୁ ମୋର ଓଡ଼ିଶା ଦର୍ଶକମାନଙ୍କୁ ମୋର ନମସ୍କାର, ପ୍ରଣାମ ସମସ୍ତଙ୍କୁ। ମୁଁ ବହୁତ ହିଁ ଖୁସି କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଜି ସାର୍ଥକ ସହିତ ଯୋଡ଼ି ହୋଇଯାଇଛି, ତାଙ୍କ ପରିବାରର ଗୋଟେ ସଦସ୍ୟ ହୋଇଛି, ସେଇଥିପାଇଁ ମୁଁ ବହୁତ ଖୁସି। ମୋ ଭିତରେ ଗୋଟେ ମୋତେ ନେଇକି ଗୋଟେ ସେମାନଙ୍କର ଇନ୍ଫ୍ୟାକ୍ଟ ସେମାନଙ୍କର ଗୋଟେ ବହୁତ ହି ବଡ଼ ରେସ୍ପନ୍ସିବିଲିଟି, ସେମାନେ ମୋତେ ନେଇକି ଗୋଟେ ଚିନ୍ତା କରିଛନ୍ତି। ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମରେ ମୁଁ ମାନେ ଟୋଟାଲ ଶୋକୁ ହୋଷ୍ଟ କରିବି,
ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଦିଦିମାନେ ଆସିବେ, ମହିଳା ହୁଅନ୍ତୁ ଝିଅ ହୁଅନ୍ତୁ, ନାରୀମାନେ ଆସିବେ ଆମର ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମକୁ। ସେଠି ଆସିକି ନିଜର ଯେଉଁ ହିଡ଼ନ୍ ଟ୍ୟାଲେଣ୍ଟ ଅଛି ସେମାନେ ସେଇ ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ତ ମୋର ନମସ୍କାର, ଆଉ ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଆଉ ପହିଲି ରଜ ପାଇଁ ମଧ୍ୟ। କ'ଣ କହିବି, ଏଇ ଯେଉଁ ନୂଆ ନୂଆ ରଙ୍ଗ, ନୂଆ ସମ୍ପର୍କ, ଏଇ ଯେଉଁ ଅତୁଟ ସମ୍ପର୍କ ଆମ ଜି ସାର୍ଥକ ସହିତ, ତା ସହିତ ଯୋଡ଼ି ହୋଇଯାଇଛି। ମୁଁ 4.5 ଇୟର୍ସ ହେଲାଣି, ତ ମୋତେ ବହୁତ ହିଁ ଖୁସି ଲାଗୁଛି। ମନ ଭିତରୁ ଏତେ ଆନନ୍ଦ ଆସୁଛି ଯେ ମୁଁ କ'ଣ କହିବି, କିଛି ବି ବୁଝିପାରୁନି। ଏଇ ଯେଉଁ ସମ୍ପର୍କଟା ଏତେ ଦିନ ଧରି ରହିଆସିଛି ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି, ଆଉ ସିଏ ବି ଗୋଟେ ନୂଆ ରଙ୍ଗରେ, ନୂଆ ରୂପରେ, ମାନେ ଆରମ୍ଭରୁ ଯାହା ଥିଲା ତାକୁ ଗୋଟେ ବ୍ରାଣ୍ଡ ନ୍ୟୁ ଅନୁସାରେ ଆଉ ଗୋଟେ ନୂଆ ବ୍ରାଣ୍ଡ ଫିଲ୍ମ ସୁଟ୍ କରାହେଇଛି, ହୋର୍ଡ଼ିଂ ସୁଟ୍ କରାହେଇଛି, ଫଟୋ ସୁଟ୍ କରାହେଇଛି, ରିଲ୍ସ କରାହେଇଛି, ଏମିତି ବହୁତ କିଛି କରାହେଇଛି। ତ ସେଥିପାଇଁ ମୁଁ ବହୁତ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଝିଲ୍ଲୀକୁ ଏତେ ଭଲ ପାଇବା ଦେଇଛନ୍ତି, ଝିଲ୍ଲୀକୁ ଓଡ଼ିଶାର ନମ୍ବର ୱାନ୍ ଶୋ କରିଛନ୍ତି, କଣ୍ଟିନ୍ୟୁଅସ୍ଲି ଝିଲ୍ଲୀ ନମ୍ବର ୱାନ୍ ଅଛି। ଝିଲ୍ଲୀ ଯେମିତି ମିଠା, ଝିଲ୍ଲୀ ସେମିତି ମିଠା ସମସ୍ତଙ୍କ ଲାଇଫ୍ରେ ସ୍ପ୍ରେଡ୍ କରୁଛି ଆମେ ଜାଣିଛୁ। ପୁରା ଓଡ଼ିଶାକୁ ଧନ୍ୟବାଦ ଦେବି, ଆଣ୍ଡ ମେନ୍ଲି ଥ୍ୟାଙ୍କ୍ସ ଟୁ ଜି ସାର୍ଥକ। ଜି ସାର୍ଥକ ଯେମିତି ଆଜିର କ୍ୟାମ୍ପେନ୍ ଆମର ଥିଲା ନୂଆ କାହାଣୀ ସହ, ଆଉ ଯେଉଁ କାହାଣୀ ଯେମିତିକି ଆମ କାହାଣୀ ଚାଲିଛି ଦିବ୍ୟ ଦୃଷ୍ଟି, ସେଇ କାହାଣୀଗୁଡ଼ାରେ ବହୁତ ହିଁ ନୂଆ ଫେସେସ୍ ନେଇକି, ବହୁତ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ୍ସ ନେଇକି ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଗକୁ ଯାହା ବି ହେବା ପାଇଁ ଯାଉଛି। ଆଣ୍ଡ ସେଇଥିପାଇଁ ଏଇ ଯେଉଁ ଲଞ୍ଚଟା ଚାଲିଛି, ଆଣ୍ଡ ଆଇ ଆମ୍ ସୋ ଏକ୍ସାଇଟେଡ଼। ଆମେ କୋଲକାତା ଯାଇଥିଲୁ ଆଣ୍ଡ ସେଠି ସୁଟିଂ କଲୁ, ଆଣ୍ଡ ଫାଇନାଲି ଆଜି ସେଇଟା ଆମେ ଆଉଟପୁଟ୍ଟା ଦେଖିଲୁ ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମ ବ୍ରାଣ୍ଡ ରିଫ୍ରେଶମେଣ୍ଟଟା ବି ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଜଣେଇବେ, ଆଣ୍ଡ ଆଇ ଆମ୍ ରିଏଲି ରିଏଲି ହ୍ୟାପି ଫର୍ ଦ୍ୟାଟ। ମୋ ନାଁ ହେଉଛି ଅଙ୍କିତା ମିଶ୍ର, ଯିଏକି ଆପଣମାନଙ୍କ ପ୍ରିୟା, ପ୍ରିୟା ତ ନୁହଁ, ସୁନା ଝିଅ ବି ଆପଣ କହିପାରିବେ, ପ୍ରିୟା ବି କହିପାରିବେ। ମୋ ପର୍ସନାଲ୍ ପରିଚୟ ଯଦି ଜାଣିବାକୁ ଚାହିଁବେ ତ ମୁଁ ହେଉଛି ଅଙ୍କିତା, ମୁଁ ବିଲଙ୍ଗରେ ଯାଜପୁରରୁ, ଆଉ ମୋ ଫ୍ୟାମିଲି ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ ରହିଛି, ବାବା ମାମା ଭାଇ ଭଉଣୀ କହିବାକୁ ଗଲେ ମୋର ବହୁତ ବଡ଼ ଫ୍ୟାମିଲି, କିନ୍ତୁ ମୁଁ ମୋ ବାବା ମାମା ଭାଇ ଭଉଣୀଙ୍କ ପାଖରେ ବଢ଼ି ଆସିଛି। ମୋ ନାଁ ହିରଣ୍ମୟ ଦାସ, ଆଣ୍ଡ ଆପଣମାନେ ତ ନିହାତି ଦେଖୁଥିବେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମୋ ଅଗଣାରେ ତୁଳସୀ ତୋରେ ମୋ ନାୟିକା ଭୂମିକାରେ ଅଭିନୟ କରୁଛି। ସୋ ମୁଁ ଏଇଆ କହିବା ପାଇଁ ଚାହିଁବି କି ଜି ସାର୍ଥକ, ଯେଉଁଟାକି ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ, ଯାହାକୁ ଆମେ ସମସ୍ତେ ବହୁତ ହିଁ ଭଲ ପାଉ, ଆଉ ସେଇ ଆମ ପାଇଁ ନିଜ ପରିବାରଠୁ ବି ବହୁତ ଅଧିକା। ସୋ ମୁଁ ଚାହିଁବି ମୋ ପରି ଯେଉଁମାନେ ନୂଆ ନୂଆ ସଦସ୍ୟମାନେ ଆସୁଛନ୍ତି, ସେଇମାନେ ଜି ସାର୍ଥକ ସହିତ ନିଜର ଫ୍ୟାମିଲି ମେମ୍ବର୍ସ ଭଳି ସବୁବେଳେ ବିଶ୍ୱାସ କରି ଅତୁଟ ସମ୍ପର୍କ ଏବଂ ନୂଆ ରୂପ ନୂଆ ରଙ୍ଗରେ ଆମକୁ ରଙ୍ଗେଇ ପାରିବେ, ଏବଂ ସମସ୍ତେ ନିଜର ପରିବାର ସଦସ୍ୟ ଭଳି ଏହି ଚ୍ୟାନେଲ ସହିତ କାମ ଫିଲ୍ ହୁଁ। ମୁଁ ଚିଫ୍ ଚ୍ୟାନେଲ ଅଫିସର ହୁଁ ଜି ସାର୍ଥକ କା। हमारे सारे प्रयास दर्शक को केंद्र करके रखते हैं और आशा करते हैं कि ये प्रयास सफल होगा। हमने जो डिज़ाइन बनाया है ये रेस्पेक्टेड नीलचक्र संबलपुरी साड़ी का कलर और पैटर्न, गोल्ड फिलिग्री वर्क और शाखा का रंग, ये सब थॉट्स को लेके जो क्या उड़ीसा के हर ऑडियंस के जिंदगी में रहता है, इस सब को मिला के हमने ये डिज़ाइन क्रिएट किया। आशा करते हैं सबको अच्छा लगेगा। ये फिल्म भी जो है उसी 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 थीम पे है, क्या सेलिब्रेटरी थीम एंड सेलिब्रेटिंग द ब्रेव ओडिया विमेन who are very rooted yet a very modern and outlook jo hai is more contemporary, jo ki aaj ke dilo dimag se aaj ke hain par culturally bahut rooted hai। ye sab leke humne hamara thought hai aur ye humne banaya hai। ନା ଆକ୍ଚୁଆଲି ମୁଁ କିଛି ଭାବିନି, ମୋତେ ସେମାନେ ଭାବିକି ଯେତେବେଳେ କହିଲେ କି ଧନ୍ୟବାଦ ଦେବି ସାର୍ଥକକୁ, ଆଉ ବିଶ୍ୱକୁ ତାଙ୍କର ଯେଉଁ ଜୟନ୍ତ ଭଟ୍ଟାଚାର୍ଯ୍ୟ ଅଛନ୍ତି ସୋମ ବୁଝୁଛନ୍ତି, ସେମାନେ ଗୀତ ତାଙ୍କ କନସେପ୍ଟ କରିକି ସେମାନେ ଡାକିଥିଲେ ମୋତେ ଗୀତ ଲେଖିବା ପାଇଁ, ଆଉ କନସେପ୍ଟଟା ଏତେ ବଢ଼ିଆ ଭାବରେ ବୁଝେଇ ଦେଇଥିଲେ, ମୋତେ କିଛି ଅସୁବିଧା ହେଇନି। ଆଉ ନର୍ମାଲି ତ ଗୀତଟା ମହିଳାଙ୍କ ଉପରେ ପୁରା ବେସ୍ କରି ଗୀତଟା ହେଇଛି, ଜିର ସିରିଏଲ୍ ଉପରେ, ଜିର ସଂସାର ଉପରେ। ତ ଆମେ ଯେହେତୁ ସମସ୍ତେ ଅଙ୍ଗାଙ୍ଗୀ ଭାବେ ମହିଳାମାନଙ୍କ ସାଙ୍ଗେ ଜଡ଼ିତ, ଘରେ ସମସ୍ତେ ମା ଭଉଣୀ ସ୍ତ୍ରୀ ତାଙ୍କର କାମ ସମସ୍ତେ ଦେଖିଛନ୍ତି, ଆଉ ସମସ୍ତେ ସେଗୁଡ଼ାକ ସବୁ କଥାକୁ ତ ମାନେ ମହିଳାମାନଙ୍କର ଯେତିକି କାମ, ଯେତିକି ଘର ପ୍ରତି
कर्तव्य जो करायित्व सब तो लेखी हेनी गीत चेस्ट कर 100% देखें।